ପୂଜା କଣ କରୁଛୁ? ଏନେ ତୁ ପୁରା ପୁରି ଷଷ୍ଠୀ ଭଳିଆ ଦେଖାଯାଉଛି, ଯୋଉ ମିଷ୍ଟି ଷଷ୍ଠୀ ତା ଭଳିଆ ଦେଖାଯାଉଛି। ନା ସିଏ କିନ୍ତୁ ତୋଠୁ ସୁନ୍ଦର। ଆଉ କଣ ତୁ ସୁନ୍ଦର? ତୁ ତ ମାଙ୍କିଡି ଭଳିଆ ଦେଖାଯାଉଛୁ। ହଁ ସିଏ କେତେ ସୁନ୍ଦର ଦେଖିବାକୁ। ଆଉ ତାର ଦିଟା ଝିଅ ଅଛି ବ୍ରହ୍ମପୁରର। ସାଙ୍ଗସାଥି କଣ କହିବେ ସୁନ୍ଦର ବୋଲି କହିବେ? ଏ ଭାଇ ସାଙ୍ଗସାଥି କାହିଁ କହିବେ ସୁନ୍ଦର ବୋଲି? ହଁ ତୁ ତ ସୁନ୍ଦର, ତୁ ତ ମାଙ୍କିଟା। ହଁ ଖାଇବା ବନ୍ଦ କଣ? ହଉ ହଉ ଖାଇବା ବନ୍ଦ ନାହିଁ। ହଉ ତୁ ସୁନ୍ଦର, ଆଉ ତୁ ସୁନ୍ଦର ନା ନା ତୁ ସୁନ୍ଦର। ହଁ କଣ ଖାଇବା କରୁଛୁ ଆଜି? ଜହ୍ନି ଭଜା, ଆଉ ଗୋଟେ ଇଏ ପୋଟଳ ଭଜା, ଆଉ ଗୋଟେ ହେଇଛି କୋବି ଭଜା, ଆଉ ଗୋଟେ ବାଇଗଣ ପୋଡ଼ା, ଆଉ ଡାଲି, ଆଉ ଭାତ ବସିଛି ଆଉ। ଆଚ୍ଛା ଆଚ୍ଛା ଆଚ୍ଛା। ଆଉ ହଉ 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 ତୁ ସୁନ୍ଦର ଆଉ ହେଲା କି ଖାଇବାକୁ ମିଳିବ ଆଜି ଆଉ। ସୁନ୍ଦର କହିଯିବ ଆଜି ଖାଇବାକୁ ମିଳିବ। ନା ନାଇଁ ହଉ ତୁ ଆମର ସୁନ୍ଦର ହେଲା।